ତାର ଆଜି ପେଣ୍ଟ କିଣା ପାଇଁ ଯାଉଛୁ ସେଇଟା ପେଣ୍ଟ କିଣା ପାଇଁ ଆମେ ଆସିକି ଆସିଲୁ 1 କିଲୋମିଟର ଆସିବା ପାଇଁ କିନ୍ତୁ ସେ ଶାଢ଼ୀ 1 କିଲୋମିଟର ବଦଲେ 4 କିଲୋମିଟର ଆମକୁ ଚଲେଇ ଥିଲାଣି। ଆସନ୍ତୁ ଦେଖିବା କ'ଣ ଚାଲିଛି ଆମର କେଉଁ ମଲ୍ ସପିଂ ମଲ୍କୁ ଆମର ରହୁଛନ୍ତି କ'ଣ ହବୁ ଆଗରେ ଆମର ଦେଖନ୍ତୁ ଆଗରେ ଦେଖନ୍ତୁ ଦୁଇ ଜଣ ଆମର ପିଲା ଆମର ଆଗରେ ଯାଇସାରିଲାଣି। ଆମକୁ ପଚାରୁନାହାନ୍ତି ସେ ଆମକୁ ପଚାରୁନାହାନ୍ତି ତାଙ୍କର ସପିଂ ମଲ୍ ଦେଖିବାର ଏତେ ଇଚ୍ଛା ଯେ ପଛର ଦେଖିବା ଖରାରେ ଆମର ମୁହଁ ନାହିଁ କିଛି ଖରାରେ ଆମକୁ ଚଲେଇ ଆମର 14 ପୁରୁଷ ଉଦ୍ଧାର କରିସାରିଲାଣି। କାଲି ହୋଲି ଆସୁଛନ୍ତି ପିଲାମାନେ ବିଶାଲ ହେଉଛି ଆମର ଗୁଣା ଏକରି ଛୋଟ ପେଣ୍ଟ କିଣିବା ପାଇଁ ଆମେ ଏତେ ଆସିଛୁ ଆମକୁ ଚଲେଇ ମାରି ସାରିଲୁ ବସ୍ ଯୋଗାଡ଼କୁ କରିପାରୁନା ମାନେ ପେଣ୍ଟ ଖଣ୍ଡ ନେବେ ବୋଲି ଆମକୁ 4 କିଲୋମିଟର ଚଲେଇ ସାରିଲେଣି। ଦେଖନ୍ତୁ ଆମେ ଚାଲି ଗଲା ଗୋଟେ ସୁନ୍ଦର ଦୃଶ୍ୟ ପାଇଲୁ ଦେଖନ୍ତୁ ମର୍ସିଡିଜ୍ର ବସ୍ ଆକ୍ଚୁଆଲି ଟାଟା ବସ୍ ମର୍ସିଡିଜ୍ ଲୋକ ଲଗେଇଛନ୍ତି ଆଜିକାଲି ଲୋକଙ୍କୁ କିଛି କହିହେବନି ସେ ଛାଡ଼ ବୁଝି ପହଞ୍ଚିଗଲେ ବିଶାଲ ମେଗାମାର୍ଟ ବହୁତ ସଂଘର୍ଷ ପରେ ଆମେ ଏଇ ଜାଗାକୁ ପହଞ୍ଚି ପାରିଲୁ। ଏ ଲୋକେସନ୍ ଜାଣିଦିଅନ୍ତୁ ଭୁବନେଶ୍ୱର ପଳାଶୁଣି ହାଇୱେ ପାଖରେ ରସୁଲଗଡ଼ ବ୍ରିଜ୍ ପାଖରେ ହେଲା ତୁ ଇଆଡ଼େ ଘୁଷି ଇଆଡ଼େ ଆଉ ଦେଖନ୍ତୁ ରହିଛି ଆମେ ତ ଫାଷ୍ଟ ଟାଇମ୍ ବିଶାଲ ଆସୁଛୁ ଦେଖାଯାଉ ଭଲ ଟି ସାର୍ଟ ଅଛି ଆଉ ଗୋଟେ ଭଲ ଟି ସାର୍ଟ ଭଲ ଟି ସାର୍ଟ ମାତ୍ର 200 ଟଙ୍କାର ଭଲ ଟି ସାର୍ଟ ମୋର ପ୍ୟାଣ୍ଟ ମଧ୍ୟ ରହୁଛି ପ୍ୟାଣ୍ଟର ପ୍ରାଇସ୍ ରହୁଛି ମାତ୍ର 800 ଟଙ୍କା ରହୁଛି ଆରାମସେ ନେଇପାରିବେ ଟି ସାର୍ଟର କଲେକ୍ସନ୍ ପ୍ରବଳ ଅଛି ବିଶାଲ ପାଖରେ ଆଉ ବହୁତ ଡିଜାଇନର ଟି ସାର୍ଟ ଆଭେଲେବୁଲ୍ ଅଛି। ଲାଇଟ୍ର ସୁବିଧା ଅଛି ଆଇରନ୍ର ସୁବିଧା ଅଛି ଯେ ହଷ୍ଟେଲର ମାନେ ରହୁଛ ଇଲେକ୍ଟ୍ରିକ୍ ଜିନିଷ ସବୁ ଆରାମସେ ପାଇପାରିବ ଏଠୁ ମାନେ ସୁବିଧା ଉପଲବ୍ଧ ଅଛି ଆଇରନ୍ ଅଛି ବଲ୍ବ ଅଛି ଚପଲର ବି ସୁବିଧା ଉପଲବ୍ଧ ଅଛି ଯେ ଆପଣଙ୍କର ପାଖରେ ବିଶାଲ ଅଛି ବେଶୀ ବାଟ ନାହିଁ ମାତ୍ର ହାଇଟେକ୍ସ କହିବାରୁ 2 କିଲୋମିଟର ରହିବ ପଳାଶୁଣି ପାଖରେ ଆପଣ ଆରାମସେ ଆସିକି ଚପଲ ଦୁଇଟା ନେଇପାରିବେ ପିନ୍ଧିପାରିବେ। ଏପଟେ ଦେଖନ୍ତୁ ଗ୍ରାଇଣ୍ଡର ସୁବିଧା ଅଛି ଘର ପାଇଁ କିଛି ଇଣ୍ଡକ୍ସନ୍ ପାଇପାରିବେ ଏପଟେ ଗ୍ୟାସ୍ ପାଇପାରିବେ ଅଛି ତମେ ଆସିକି ଆରାମସେ ସବୁ ସୁବିଧାର ଉପଲବ୍ଧ ପାଇପାରିବେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ବାହାରି ପଡ଼ିଲୁ ହେଲାଣି ପିଲାମାନଙ୍କୁ ହାଲିଆ ବି ହେଲାଣି ପାଣି ମିଳିଲାଣି ଖରା ବି ସବୁ ହେଲାଣି ଚାଲନ୍ତୁ ଦେଖିବା ବସ୍ ଷ୍ଟାଣ୍ଡ ଦେଖିବା ବସ୍ ଷ୍ଟପ୍ ଦେଖିକି ଆମେ ଯିବା ଦେଖନ୍ତୁ ପିଲା ଆମର ଆଗରେ ଗଲେଣି।
କ୍ୟାଣ୍ଟିନ୍ରେ ବସିଲା ପରେ ଜଣାପଡ଼ିଲା କ୍ୟାଣ୍ଟିନ୍ରେ ଆଜି ମଟନ୍ ହେଇଛି। କି ଆନନ୍ଦ, କି ଖୁସି। ମଟନ୍ ସହିତ ହେଇଯାଇଛି ଆଇସ୍କ୍ରିମ୍ ଆଗ ଆଇସ୍କ୍ରିମ୍ ଖାଇଦେବା, ତାପରେ ମଟନ୍ଟା ଖାଇବା, ତାପରେ କହିବା ମଟନ୍ଟା କେମିତି ଲାଗୁଛି। ଆମେ ରୁମ୍ରେ ପହଞ୍ଚିଗଲୁ ଭାଇ। ଆଉ ଦେଖନ୍ତୁ ନୂଆ ଜାଗା ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ଟିକେ କରିବେ। ଆଉ ଏତିକି ରହିଲୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।